ମଣ୍ଡି ଅବ୍ୟବସ୍ଥା ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଛି, ଯାହାଫଳରେ ଚାଷୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଶତାଧିକ ଚାଷୀ ଧାନ ବସ୍ତା ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ବସ୍ତା ବସ୍ତା ଧାନ ରଖି ରାସ୍ତା ଅବରୋଧ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସୁରେନ୍ଦ୍ର ଦେଶିଆ ନାୟକ, ଗାଁ ହେଉଛି ଟଙ୍କମୁଣ୍ଡା, ପଞ୍ଚାୟତ ଖଇରିପୁଟ। ଧାନ ପକାଇଛି 28ରେ ପକାଇଛି, ଏବେ ଯାଏଁ ଧାନ ଉଠି ନାହିଁ, ତେଣୁକରି ରାସ୍ତା ଅବରୋଧ କରୁଛୁ। ଆଉ ଧାନ ଯେମିତିକି ଉଠିବା ଦରକାର, ଧାନ ଉଠିଲା ପରେ ରାସ୍ତା ଛାଡ଼ିବୁ। ଯଦି ଧାନ ଉଠିବ ନା ବୋଲେ ରାସ୍ତା ବନ୍ଦ ରହିବ। କେତେ ଦିନ ରହିବ? କେତେ ଦିନ ରହିବ? ଆଉ ଯେଉଁ ଦିନ ଡିସାଇଡ଼ ହେବ ସେଦିନ ରାସ୍ତା ଛାଡ଼ିବୁ। ଆଉ ହଁ ନା, ଟୋକନ୍ ଟୋକନ୍ ଦେଲେ ତାଙ୍କ ମେସେଜ୍ ହେଲା, ମେସେଜ୍ ଦେଲାରୁ ଆମେ ଧାନ ପକାଇଲୁ। ଧାନ ପକାଇଲେ ହେଲେ 2 ସପ୍ତାହ ହେଲାଣି, 2 ସପ୍ତାହ ହେବ ପକାଇଲେ। ତାପରେ କହିଲାରୁ ନା ମାଡ଼ି ନାହିଁ ବୋଲି କହିଲେ ତାଙ୍କେ। ହେଲେ ତାପରେ ଆମେ ଡିସାଇଡ଼୍ କଲୁ, ଡିସାଇଡ଼୍ କଲା ପରେ ନା ଉଠେଇ ନାହିଁ ବୋଲି କହିଲେ। ତାପରେ ରାସ୍ତା ଜାମ୍ କଲୁ ଆମେ, ତାପରେ ଡିସିସନ୍ ଚାଲୁ, ତାପରେ ଡିସାଇଡ଼୍ ହେଲା, ତାପରେ ରାସ୍ତା କାଢ଼ୁ ବୋଲି କହିଲେ। ଏତିକି କହିବାର ଅଛି, ଏତିକି ମୋର। ନିଶ୍ଚିତ ଭାବେ ଶୁଣିପାରୁଥିବେ, ଟୋକେନ୍ ଦେଇଛନ୍ତି କିନ୍ତୁ ଧାନ ଉଠେ ନାହିଁ। ଆଚ୍ଛା ଭାଇ, କ'ଣ କହିବ? ଆଜ୍ଞା, କେବେଠୁ ତୁମର ଧାନ ପଡ଼ିଛି ମଣ୍ଡିରେ? ଆଜ୍ଞା, 4 ତାରିଖରେ ପଡ଼ିଛି। 4 ତାରିଖରେ ପଡ଼ୁଛି ଧାନ ଉଠିନି? 14ରେ ବର୍ଷା ବୋଲି କହୁଛନ୍ତି। ବର୍ଷା ବୋଲି ଅଦା ହେଲେ ତ ଆଉ ଧାନ ଉଠେଇବିନି, ଇଲେକ୍ସନ୍ ଅଛି ସାମ୍ନାରେ। ଇଲେକ୍ସନ୍ ସରିଲା ପରେ ତ ଆଉ ପଚାରିବେ ଗାଁ ଗାଁ ନେତା ମନ୍ତ୍ରୀ ମାନେ ଭୁଲୁଛନ୍ତି ଭୋଟ ପାଇଁ। ଏବେ ଯେଉଁ ଧାନ ବସ୍ତା ରଖି ରାସ୍ତା ଅବରୋଧ କରୁଛ, କୌଣସି ନେତା ମନ୍ତ୍ରୀ ଆସିଛନ୍ତି ନା ନାହିଁ? ଏଇଠି ଧାନ ଦେଇ ଧାନ ଜାଗାରେ ତ କିଏ ଆସୁନାହାନ୍ତି, ଖାଲି ଗାଁ ଗାଁ ବୁଲୁଛନ୍ତି, ସିନା ଚାଷୀକୁ ସୁବିଧା ନାହିଁ। ଆଉ ଧାନ ଉଠେଇଲେ ତ ଧାନ ନ ଉଠେଇଲେ ତ ଏଇଟା ଏମିତି ଲାଗି ରହିବ। ଧାନ ଉଠେଇଲେ ଭୋଟ ଦବ, ଧାନ ନ ଉଠେଇଲେ ନାଇଁ ଭୋଟ ଦବ ନାହିଁ। ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ମଣ୍ଡିରେ ମାସ ମାସ ଧରି ଧାନ ପଡ଼ି ରହିଛି, ଚାଷୀ ଧାନ କରଜ କରି ଧାନ ଅମଳ କରିଛନ୍ତି କିନ୍ତୁ ଧାନ ନ ଉଠେଇବା ଫଳରେ ଚାଷୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଧାନ ନ ଉଠିଲେ ଭୋଟ ବର୍ଜନ କରିବେ ବୋଲି ଚାଷୀ କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ଖଇରିପୁଟରୁ ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।